ସମସ୍ତଙ୍କୁ କଥା କହିଦେଲୁ ନା? ବଡ଼ ବଡ଼ ଲୋକ ପରା। Hello, IAS officer, OAS officer, IPS officer, ସବୁ ଯେତେ ବଡ଼ ବଡ଼ ର୍ୟାଙ୍କର ଲୋକ ସବୁ ପରା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ିଛନ୍ତି। ତୁ ତାଙ୍କୁ କେମିତି କହିଦେଲୁ? ଖାଲି ଫୋନ୍ ଧରିକି ଖାଲି ଟୋକାଙ୍କ ସାଙ୍ଗରେ ଗପ, ଭିଡ଼ିଓ କର, ମାର୍କ ଆସିଲା ବେଳକୁ ମନ ଶାନ୍ତି ହେଉନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ପିଲାମାନେ କହୁଥିଲେ ଯେ ମାର୍କ କମିଯାଇଛି, ଆମର ମନକୁ ଗଲାନି, ତାଙ୍କୁ ତ ଦୟାରେ ଦିଆହେଇଛି। ନାନିଲୋ ତୋ ପିଣ୍ଡାରେ ଟିକେ ଶୋଇବି, ତାପରେ କହିବ ନାନିଲୋ ତୋ ଖଟରେ ଟିକେ ଶୋଇକି ତୋତେ ଗୋଡ଼ ଟିକେ ମୋଡ଼ିଦେବି। ଏଇ କଥା ମାଗି ଖାଇ ତତଲା ହେଲାନି କି? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ସରକାରୀ ଛୁଆକୁ ଛାଡ଼ିକି ଏଇ ଯେଉଁ ଛୁଆମାନେ ସବୁ କହୁନାହାନ୍ତି କି ମାର୍କ କମିଯାଇ, ତାଙ୍କୁ ଗୋଟେ ଘରେ ବସେଇକି 2 4 ଜଣ ଅଫିସରଙ୍କୁ ଜଗେଇକି ପରୀକ୍ଷା କରାଅ। ଦେଖିବା ତାଙ୍କର କେତେ ମାନେ ଅଛି। ସେ ଲେଖିକି ଯଦି ମାର୍କ ରଖିଦେଲେ ତାହେଲେ ମୁଁ ଜାଣିବି ଠିକ୍। କହିଲ ହେଇ, ତମ ବାପା ମା ତମକୁ ପଇସା ଦେଇକି ପାଠ ପଢ଼ଉଛନ୍ତି, ଆମ ବାପା ମା ଆମକୁ ଝାଳ ବୁହା ଧନରେ ପାଠ ପଢ଼ଉଛନ୍ତି। ଏତିକି କଥା ଜାଣିଥା, ଗଭର୍ଣ୍ଣମେଣ୍ଟ ଛୁଆଙ୍କ ପାଠ ପଢ଼ା ହେଉଛି ଝାଳ ବୁହା ଧନ। ହେଲା, ସେଟା କେବେ ବ୍ୟର୍ଥ ଯିବନି।